ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଭିଡ଼ିଓ ବନେଇଲେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ପକୋଡ଼ା କରିବାକୁ ଯାଉଛୁ। ଇଏ ଆଳୁ ପକୋଡ଼ା ଆଉ ବାଇଗଣ ପକୋଡ଼ା ଆଉ ପିଆଜ, ଇଏ ପିଆଜ ପକୋଡ଼ା ହେବ। ଆଉ ଏଠି ବେସନ ଆଉ କଞ୍ଚା ଲଙ୍କା ମିଶାଇକି ଆମେ ଗୋଟେ ପେଷ୍ଟ ତିଆରି କରିଦେଇଛୁ ଲୁଣ ପକାଇକି। ୟା ଦେହରେ ଏବେ ଲୁଣ ଟେଷ୍ଟ କରାହେଉଛି, ଲୁଣ ଠିକ୍ ଅଛି ନା ନାହିଁ। ଲୁଣ ଠିକ୍ ଥିଲେ ତାପରେ ତା ଦେହରେ ମିଶାଇକି ପକୋଡ଼ି ଛଣା ହେବ। ତେଲ ସେପଟେ ଗରମ କରାହେଇକି ପକାଇ ହେଲାଣି। ଏଇଟା ବାଇଗଣ ପଡ଼ିଛି, ବାଇଗଣ ଛଣା ଚାଲିଛି ଏବେ। ବାଇଗଣ ଛଣା ହେଇକି ଏପଟେ କଢ଼ା ହେଲାଣି। ଆଉ ଏବେ ସବୁ ସମସ୍ତେ ଖାଇବୁ, ସେଥିପାଇଁ ଅଧିକରେ ଅଧିକ କଟା ହେଇଛି। ଏବେ ତ କିଛି ଛଣା ହେଇକି କିଣା ହେଇଛି ବାଇଗଣ ପକୋଡ଼ା। ତାପରେ ଏଇ ଆଳୁ ଭଲ ସଫା କରିକି ବଢ଼ିଆ ବାଗରେ ପୁରା ଚାଞ୍ଚିକି ସରୁ ସରୁ କରିକି ପତଲା କରିକି କାଟିକି କରାହେଇଛି। ବାଇଗଣ ବି ପତଲା କରିକି କାଟିକି କଢ଼ା ହେଇଛି। ସମସ୍ତେ ବ୍ୟସ୍ତ ହେଇସାରିଲେଣି। ଇଆଡ଼େ ଛଣା ଚାଲିଛି, ସିଆଡ଼େ ଖିଆ ଚାଲିଛି। ଆଉ ଅଳ୍ପ ଅଳ୍ପ ଛାଣି ଛାଣି ସମସ୍ତେ ଖାଉଛନ୍ତି। ଫେରେ ଆଳୁ ଛଣା ହେବ, ଆଳୁ ପକୋଡ଼ା ଛଣା ହେବ, ଆଳୁ ବି ଖିଆ ହେବ। ଆଉ ପିଆଜଟା ଲାଷ୍ଟରେ ଛଣା ହେବ, ତେଲ କମିଯିବ, ସେଥିପାଇଁ ଲାଷ୍ଟରେ ଛଣା ହେବ। ଅଳ୍ପ ତେଲ ଅଛି। ବଢ଼ିଆ ପୁରା ଭଲ ଭାଗରେ ପଚି ଯାଇଛି ପୁରା। ବେଶୀ କଡ଼େଇରେ ତେଲ ବେଶୀ ଗରମ ହେଲେ ପୁରା ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛଣା ହେଉଛି। ଭାରି ଟେଷ୍ଟ ଲାଗୁଛି। ଟେଷ୍ଟ କରାହେଇଯାଇଥିଲା, କିନ୍ତୁ ଭଲ ଲାଗୁଛି। ଏମିତି ଯେତେବେଳେ ଇଚ୍ଛା ହୁଏ ସେ ସେତେବେଳେ ପକୋଡ଼ି ଫକୋଡ଼ି କରିକି ଖିଆ ହୁଏ। ଆଉ ଏମିତିଆ ଖିଆ ହୁଏ, ହସ ଖୁସିରେ ରହିବା କଥା ସମସ୍ତେ, ମାଇଣ୍ଡ ଫ୍ରେଶ୍ ହୁଏ। ଘରୁ ବାହାରେ ରହୁଛୁ ତ ସମସ୍ତେ ମିଶିକି ଗୋଟେ କରୁଛୁ, ଘରେ ଥିଲେ ଅଲଗା କଥା। ସବୁ ସାଙ୍ଗସାଥି ମିଶିକି କରିକି ଖାଉଛୁ। ଭିଡ଼ିଓଟି ଭଲ ଲାଗୁଥିବ ଆଶା। ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ। ଆଉ ପୁରା ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଯବାନ।